ନମସ୍କାର, ପୁଷ୍ପା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। କ'ଣ ଗୋଟେ ପ୍ରକାର ଅଣ୍ଡା ତରକାରୀ ଖାଇ ଖାଇ ଆପଣଙ୍କୁ ବୋର୍ ଲାଗିଲାଣି? ହେଲେ ଏମିତି ଉପାୟରେ ଅଣ୍ଡା ମସଲା ମାତ୍ର ଥରେ ବନେଇ ଖାଆନ୍ତୁ, ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଥରେ ମାତ୍ର ଏମିତି ଉପାୟରେ ଅଣ୍ଡା ମସଲା ବନେଇବେ, ସବୁବେଳେ ଏମିତି ହିଁ ବନେଇବା ପାଇଁ ଇଚ୍ଛା ହେବ, ଏତେ ଟେଷ୍ଟି। ଆଉ ଯେତେ ପୁରୁଣା ଅଣ୍ଡାରେ ରେସିପି ଜାଣିଛନ୍ତି ନା, ଆପଣଙ୍କୁ ଫିକା ଲାଗିବ। ଡେରି ନକରି ଏଇ ଅଣ୍ଡା ଆଲୁର ରେସିପି ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ କଢ଼େଇରେ ପାଣି ଗରମ କରିନେବା, ତାପରେ ଅଳ୍ପ ଲୁଣ ଦେଇଦେବା। ଭଲ ଭାବରେ ପାଣିଟା ଗରମ ହେଲା ପରେ ସେଥିରେ ଗୋଟେ ଗୋଟେ ଅଣ୍ଡାକୁ ଛାଡ଼ି ନେବା। ସବୁ ଅଣ୍ଡାକୁ ମୁଁ ଏଠି ସିଝିବା ପାଇଁ ଛାଡ଼ି ଦେଇଛି। 5 ମିନିଟ୍ ସିଝିବା ପାଇଁ ଛାଡ଼ି ନେବା। ମୁଁ ଗୋଟେ ବଡ଼ ସାଇଜ୍ର ଆଲୁ ନେଇଛି। ଅଣ୍ଡା ଅଳ୍ପ ସିଝିଗଲା ପରେ ଆଲୁକୁ ଦେଇଦେବା ଆଉ 5 ମିନିଟ୍ ଢାଙ୍କି ନେବା। ଅଣ୍ଡା ଆଲୁ ସିଝିଗଲା ପରେ ଚାଲନ୍ତୁ ମସଲା ପ୍ରିପେୟାର କରିନେବା। ମୁଁ ଏଠି ଅଦା, ରସୁଣ, ପିଆଜକୁ ଗ୍ରାଇଣ୍ଡ କରି ନେଇଛି। ଅଣ୍ଡାଟା ଥଣ୍ଡା ହେଲା ପରେ ମୁଁ ଅଣ୍ଡାରୁ ଚୋପା କାଢ଼ି ନେଇଛି। ଅଣ୍ଡା ଆଲୁର ରେସିପି ମୋ ପ୍ରୋସେସ୍ରେ ଥରେ ବନାନ୍ତୁ। କେମିତି ଲାଗିଲା, ଆପଣଙ୍କ ଅନୁମତି ମୋ ସହିତ ସେୟାର କରନ୍ତୁ। ଏଠି ଦେଖନ୍ତୁ, ଗୋଟେ ଅଣ୍ଡାକୁ ମୁଁ ପଚ୍ କରି ନେଇଛି। ତାପରେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଅଳ୍ପ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଅଣ୍ଡାକୁ ଫ୍ରାଏ କରିନେବା। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଅଣ୍ଡା ଭାଜିଲା ବେଳେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, ଅଣ୍ଡାଟା ଫ୍ରାଏ ହେଇଗଲାଣି। ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ତାପରେ କଢ଼େଇରେ ଅଳ୍ପ ତେଲ ଦେଇଦେବା, ଅଳ୍ପ ତେଜପତ୍ର ଦେଇଦେବା, ତାପରେ ଜିରା ଅଳ୍ପ ଦେଇଦେବା। ସେଥିରେ କଟା ପିଆଜ ଦେଇଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବରେ ଭାଜି ନେବା। ଅଦା, ରସୁଣ, ପିଆଜ ବଟା ସେଥିରେ ଦେଇଦେବା। ମୁଁ ଏଠି ବଡ଼ ସାଇଜ୍ର 2ଟା ଟମାଟୋ କାଟି ନେଇଛି ଓ ମୁଁ ଗ୍ରାଇଣ୍ଡ କରିନେଇଛି। ମସଲାରେ ଦେଇଦେବା ଆଉ ଭଲ ଭାବରେ ତାକୁ ମିଶାଇ ନେବା। ଏଥିରେ ମୁଁ ପେଷ୍ଟ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ସବୁକୁ ଦେଇକି ଭଲ ଭାବରେ ମୁଁ ମିଶାଇ ନେଇଛି। ଆପଣମାନଙ୍କୁ ଚାହିଁଲେ ଏଠି ଅଣ୍ଡା ମସଲା ବି ଦେଇପାରିବେ। ଦେଖନ୍ତୁ, ମସଲାରେ ତେଲ ବାହାରି ଗଲାଣି ଓ ବାସ୍ନା ବି ହେଇଗଲାଣି। ଏଠି ମୁଁ କଞ୍ଚା ଲଙ୍କା ଦେଇଛି। ତାପରେ ସିଝା ହେଲା ଆଲୁକୁ ସେଥିରେ ଏଡ଼୍ କରିଦେଇଛି ଓ ଭଲ ଭାବରେ ମିଶାଇ ନେଇଛି। ମସଲାରେ ଫ୍ରାଏ ଅଣ୍ଡାକୁ ସବୁ ଦେଇଦେବା। ଅଣ୍ଡାକୁ ମସଲା ସହିତ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ ସେଥିରେ ଗରମ ପାଣି ଦେବା। ଦର୍ଶକ ବନ୍ଧୁ, ଏଠି ଫୁଟା ପାଣି ଦେବା ଦ୍ୱାରା ତରକାରୀଟା ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ଗୋଲେଇ ନେଉଛି। ଏଇ ପ୍ରକାରରେ ଆପଣମାନେ ବି ଗୋଲେଇ ନେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଅଣ୍ଡା ଆଲୁର ରେସିପି କେତେ ସୁନ୍ଦର କଲର୍ ଆସିଛି। ଗରମା ଗରମ ଅଣ୍ଡା ଆଲୁର ତରକାରୀ ଗରମ ଗରମ ଭାତ ସହିତ ଏନ୍ଜୟ କରନ୍ତୁ। ମୁଁ ଯେଉଁ ପ୍ରୋସେସ୍ରେ ତିଆରି କରିଛି, ଆପଣମାନେ ନିଶ୍ଚୟ ପସନ୍ଦ ଆସିବ। ଆଶା କରୁଛି ନିଶ୍ଚୟ ଥରେ ବନାନ୍ତୁ। ବି କେମିତି ଲାଗିଲା, ମୋ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆଜି ପାଇଁ ରହିଲି। ଆଉ ଗୋଟେ ନୂଆ ରେସିପି ନେଇକି, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ବାଏ, ଜୟ ଜଗନ୍ନାଥ।